ରଜ ମାଟି ଆଉ ମୌସୁମୀର ମିଳନ କୁଆଁରୀ ଝିଅର ସଜବାଜ ପୋଡ଼ପିଠା ଆଉ ପାନର ମହକ ଆମ୍ବ ପଣସ ସପୁରୀର ସମ୍ଭାରରେ ତୋଟାମାଳରେ ପଟା ଦୋଳିର ଗୀତ ଚୌପାଡ଼ିରେ ଲୁଡ଼ୁ ତାସ୍ ପୁଣି ପଶାବାଲିର ମଉଜ ହଁ ବନସ୍ତେ ଡାକିଲାଣି ଗଜ ପରମ୍ପରାକୁ ସାଥିରେ ଧରି ଗାଁକୁ ଫେରିବାର ଅବକାଶ ଅର୍ଗସ୍ ନ୍ୟୁଜ୍ ରଜ ପର୍ବ ଆମ ସ୍ୱାଭିମାନ ଆମ ଅସ୍ମିତା ଆମ ସଂସ୍କୃତିର ପରିଚୟ Presenting sponsor. Because precious moments are priceless. Kimji, jeweler since 1936. जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।